Finally Odisha subordinate staff selection commissioner ତରଫରୁ TGT recruitment 2024ର ଭ୍ୟାକେନ୍ସି ଆଉଟ୍ ହୋଇସାରିଛି, ଯେଉଁଥିରେ କି 2629ଟି ପୋଷ୍ଟ ରହିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କ ଆଗରେ ଅଫିସିଆଲ ନୋଟିଫିକେସନଟି ଶୋ କରିଛି। ଆପଣମାନେ ଦେଖିପାରୁଥିବେ, ଡେଟ୍ ରହିଛି 30 ମାର୍ଚ୍ଚ 2024। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ନୋଟିଫିକେସନଟି ଆଉଟ୍ ହୋଇଛି, ଯେଉଁଥିରେ କି ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ରହିଛି 1/5/2024 ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ ଲାଷ୍ଟ ଡେଟ୍ ରହିଛି 25/5/2024 ଏବଂ ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ 1/5/2024ରୁ 31/5/2024 ରହିଛି। ଯଦି ଆମେ ଦେଖିବା, ଏଥିରେ ଭ୍ୟାକେନ୍ସି ରହିଛି 2629ଟି ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି ଯଦି ଆମେ ଦେଖିବା, ସେବକ ସେବିକା, TGT arts, TGT science, PCM, TGT science, CBZ, Hindi, Sanskrit, Telugu, physical education teacher ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରରେ ଭ୍ୟାକେନ୍ସି ରହିଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, applicant possesses degree in relevant subject from the recognizing university। ଯଦି ଆମେ ଏହାର ଏଜ୍ ଲିମିଟ୍ ଦେଖିବା, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଲିମିଟ୍ 38 ବର୍ଷ ରହିଛି। ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ। ଏବଂ ଯଦି ଆମେ ଏହାର ସାଲେରୀ ଦେଖିବା, TGT arts, TGT science ଏବଂ TGT PCM, CBZ ପିଲାମାନଙ୍କ ପାଇଁ 35,400, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଟିଚର ପାଇଁ 35,400 ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ 29,200ର ସାଲେରୀ ରହିଛି। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଏହା ସମ୍ପୂର୍ଣ୍ଣ ମାଗଣା ରହିଛି। ଆପ୍ଲିକେସନ୍ ସମ୍ପୂର୍ଣ୍ଣ ମାଗଣା। ଯଦି ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ଏବଂ ଆପଣମାନେ ଯଦି ମୋର ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଜଲ୍ଦି ଜଏନ୍ ହୋଇପାରନ୍ତୁ।